ଭାରତୀୟ ସେନାରେ କ୍ଲର୍କ ଭାବରେ ଚାକିରି କରନ୍ତି ଖୋର୍ଦ୍ଧା ପାଟଣା ଗାଁର ଅନିଲ। ପାଖାପାଖି 20 ବର୍ଷ ହୋଇଗଲାଣି ଚାକିରି କରିବାର ସମୟ ସୀମା। ଚାକିରି ସିନା ଓଡ଼ିଶା ବାହାରେ କରିଛନ୍ତି, ହେଲେ ମନଟା ତାଙ୍କର ଓଡ଼ିଶାରେ ଥାଏ। ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇପଡ଼ୁଥାନ୍ତି ଅନିଲ। ସବୁବେଳେ ମନ ଭିତରେ ଗୋଟିଏ କଥା ଥାଏ, କାଳେ ଓଡ଼ିଶାରେ ମୋର ପୋଷ୍ଟିଂ ହୋଇଯାଆନ୍ତା କି। ଘର କଥା ବୁଝିବା ସହ ପୁରୀରେ ବି ଜଗା ଦର୍ଶନ କରିପାରନ୍ତି, ଏହି ଆଶା ନେଇ ଅନେକ ଥର ଜଗା ପାଖରେ ନିଜ ଦୁଃଖ ଜଣାଇଛନ୍ତି। ସୌଭାଗ୍ୟକୁ ମହାବାହୁ ମଧ୍ୟ ଡାକ ଶୁଣିଲେ 2019 ମସିହାରେ ମନ ମୁତାବକ ଓଡ଼ିଶାର ଭୁବନେଶ୍ୱରରେ ପୋଷ୍ଟିଂ ହେଲା। ଘର ପାଖରେ ପୋଷ୍ଟିଂ ହୋଇଥିବାରୁ ମନଟା ବହୁତ ଖୁସି ଥାଏ। ଗୋଟିଏ ବର୍ଷ ପରେ ଅର୍ଥାତ୍ 2020 ମସିହାରେ ଅନିଲଙ୍କର ମୁଣ୍ଡର ସମସ୍ୟା ବାହାରି ପଡ଼ିଲା। ସବୁବେଳେ ମୁଣ୍ଡ ବୁଲାଉଥାଏ। ଭୁବନେଶ୍ୱରରେ ଅନେକ ଡାକ୍ତର ଦେଖେଇଲେଣି, ହେଲେ ଭଲ ହେଲା ନାହିଁ। ଅନେକ ଜାଗାରେ ବ୍ଲଡ଼ ପରୀକ୍ଷା କଲେଣି, ବ୍ଲଡ଼ର ରିପୋର୍ଟ ମଧ୍ୟ ନର୍ମାଲ ଆସୁଥାଏ। ମନେ ମନେ ବହୁତ ଚିନ୍ତିତ ଥାନ୍ତି ଅନିଲ। ଏମିତି ହୋଇ 2 ବର୍ଷ ବିତିଗଲା, ଅର୍ଥାତ୍ 2020ରୁ 2022 ପର୍ଯ୍ୟନ୍ତ ତାଙ୍କର ଏହି 2 ବର୍ଷ ମୁଣ୍ଡ ବିନ୍ଧାରେ କଟିଗଲା। ଏହି ରୋଗ ଥିବା ମଧ୍ୟରେ ବି ହେଡ୍ ଅଫିସରୁ ଚିଠି ଆସିଲା, ଅନିଲଙ୍କର ପୋଷ୍ଟିଂ କାଶ୍ମୀରରେ ହୋଇଯିବ। ଟ୍ରାନ୍ସଫର ଚିଠି ପାଇଲା ପରେ ବେଶୀ ଭାଙ୍ଗି ପଡ଼ିଲେ ଅନିଲ। ସତେ ଯେମିତି ଅନିଲଙ୍କ ଉପରକୁ ଝଡ଼ ବତାସ ଭଳି କିଛି ମାଡ଼ି ଆସିଲା। ପ୍ରଥମତଃ ଜନ୍ମମାଟି ଛାଡ଼ିଯିବାକୁ ଇଚ୍ଛା ନଥାଏ। ଦ୍ୱିତୀୟରେ ମୁଣ୍ଡର ରୋଗ ଭଲ ହେଉନାହିଁ। ବରଫ ପାହାଡ଼ ଉପରେ କେମିତି ବା ଡ୍ୟୁଟି କରିବି, ଏମିତି ଭାବି ଚିନ୍ତାରେ ପଡ଼ିଗଲେ ଅନିଲ। ଅର୍ଡ଼ର ଅନୁସାରେ ଏପ୍ରିଲ ମାସରେ ଅନିଲ ପହଞ୍ଚିଗଲେ ଜାମ୍ମୁ କାଶ୍ମୀରରେ। ସେଠି ପହଞ୍ଚିଲା ପରେ ଅନିଲଙ୍କର ମୁଣ୍ଡବିନ୍ଧା ବଢ଼ି ଚାଲିଥାଏ। ତଥାପି ଅନିଲ କଷ୍ଟେମଷ୍ଟେ ଚଳାଇ ନେଉଥାନ୍ତି। ସେନାର ନିୟମ ଅନୁଯାୟୀ ପ୍ରମୋସନ ଡ୍ୟୁଟିରେ ଯୋଗ ଦେବା ପୂର୍ବରୁ ଏକ ଶାରୀରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ ଅନିଲ। କିନ୍ତୁ ତାଙ୍କ ମନେ ମନେ ବହୁତ ଡର ଥାଏ। ମନେ ମନେ ମହାପ୍ରଭୁଙ୍କୁ ସୁମରଣା କରି ଶାରୀରିକ ପରୀକ୍ଷାଟା ବି ଦେଇଦେଲେ, ଆଉ ସେଥିରେ ବି ଉତ୍ତୀର୍ଣ୍ଣ ହୋଇଗଲେ। ଆଉ ତାଙ୍କ ପୋଜିସନରେ ମଧ୍ୟ ଷ୍ଟାର ବି ଲାଗିଗଲା। ହେଲେ ପ୍ରମୋସନଟା ସିନା ବଢ଼ିଗଲା, ପ୍ରମୋସନ ସାଥେ ତାଙ୍କର ଦାୟିତ୍ୱବୋଧଟା ବି ବଢ଼ିଗଲା। ତାଙ୍କୁ ୟୁନିଟିର ହେଡ୍ କରିଦିଆଗଲା। ଅଧିକ କାମ କରିବାରୁ ତାଙ୍କର ମୁଣ୍ଡ ରୋଗଟା ବି ବଢ଼ିବାକୁ ଲାଗିଲା। ଯେତେ କାମ କରୁଥାନ୍ତି ମୁଣ୍ଡ ସେତେ ବୁଲାଉଥାଏ। ଧୀରେ ଧୀରେ କାମରେ ମଧ୍ୟ ଫୋକସ୍ କରିପାରିଲେ ନାହିଁ ଅନିଲ। ଚିକିତ୍ସା ପାଇଁ ହେଡ୍ ଅଫିସକୁ ଚିଠି କଲେ, ହେଲେ ହେଡ୍ ଅଫିସରେ ତାଙ୍କ ଚିଠିକୁ ମଧ୍ୟ ଗୁରୁତ୍ୱ ଦେଲେ ନାହିଁ। ଯେହେତୁ କାଶ୍ମୀରରୁ ପି ଷ୍ଟେସନକୁ ଯିବାର ଥିଲା, ଅଫିସ କାମ ବି ବେଶୀ କରିବାକୁ ପଡ଼ୁଥିଲା ଅନିଲଙ୍କୁ। ସିନିୟର ଅଫିସର କିଛି ଦିନ ପରେ ଡାକ୍ତର ଦେଖାଇବାକୁ କହି ଛୁଟିଟାକୁ ମଧ୍ୟ କ୍ୟାନସଲ କରିଦେଲେ। ଏପଟେ ଅନିଲ ବି ନିଜର ମୁଣ୍ଡର ଯନ୍ତ୍ରଣାକୁ ସମ୍ଭାଳି ପାରିନଥିଲେ। ଶେଷରେ ଅନିଲ ଚିନ୍ତା କଲେ, ପାହାଡ଼ ତଳକୁ ଗଲାବେଳେ ଶ୍ରୀନଗର ହସ୍ପିଟାଲରେ ଆଡ଼ମିଟ୍ ହୋଇଯିବି। ଏ ବିଷୟରେ ତାଙ୍କ ରିପୋର୍ଟିଂ ଅଫିସରଙ୍କୁ ଜଣାଇଲେ। ଶେଷରେ ସେ ଅଫିସର ଜଣକ ଅନିଲଙ୍କୁ ଅନୁମତି ଦେଇଦେଲେ। ଅନିଲଙ୍କ ୟୁନିଟ୍ ପାହାଡ଼ ତଳକୁ ଆସିଲା ପରେ ଅନିଲ ଶ୍ରୀନଗରରେ ଯାଇ ହସ୍ପିଟାଲରେ ଆଡ଼ମିଟ୍ ହୋଇଗଲେ। ସବୁ ବ୍ଲଡ଼ ଟେଷ୍ଟ କରାଇଲେ, ହେଲେ ସବୁ ରିପୋର୍ଟ ନର୍ମାଲ ଆସିଲା। ହେଲେ ଅନିଲ ସବୁ ରିପୋର୍ଟ ଦେଖି ବ୍ୟସ୍ତ ବିବ୍ରତ ହୋଇ ପଡ଼ୁଥାନ୍ତି। ରିପୋର୍ଟ ତ ସବୁ ଠିକ୍ ଅଛି, ହେଲେ ମୁଣ୍ଡ ବିନ୍ଧା କାହିଁକି କମୁନାହିଁ? କିଛି ବୁଝିପାରୁନାହାନ୍ତି ଅନିଲ। କ'ଣ ହୋଇଛି କିଛି ଜଣାପଡ଼ୁନି, ହେଲେ ମୋ ରୋଗର ଭଲ ହେବାର ନାଁ ଉଠୁନାହିଁ। ଠାକୁରେ, କ'ଣ କରିବି? ମୋତେ କିଛି ବୁଦ୍ଧି ବାଟ ଦିଶୁନାହିଁ ଠାକୁରେ। ଏଠି ମୋର କିଛି ହୋଇଗଲେ କେହି ବି ନାହିଁ ମୋ ପାଖରେ। ଠାକୁରେ ଗୁହାରି କରୁଛି, ମୋ ରୋଗ ଭଲ କରିଦିଅ ଠାକୁରେ। ଏହା କହି ମେଡ଼ିକାଲରେ ମହାପ୍ରଭୁଙ୍କୁ ସୁମରଣା କରି ମୁଣ୍ଡିଆ ମାରି ପକାଉଥାନ୍ତି ଅନିଲ। ମେଡ଼ିକାଲ ଟେଷ୍ଟ ସରିବା ପରେ ଏଥିରେ ବି ରେଜଲ୍ଟ ସବୁ ନର୍ମାଲ ଆସିଲା। କିନ୍ତୁ ବ୍ଲଡ଼ ପ୍ରେସର ଚେକ୍ କରିଲା ବେଳକୁ ଡାକ୍ତର କହିଥିଲେ ବିପି ରହୁଛି 180/120। ମେଡ଼ିକାଲ ବେଡ଼ରେ କେବଳ ଅନିଲ ଔଷଧ ଖାଇଦେଇ ରେଷ୍ଟ ନେଉଥିଲେ। ଅନିଲ ବସି ଚିଡ଼ିଚିଡ଼ା ହୋଇଗଲେଣି। ତେଣୁ ମୋବାଇଲରେ ମହାବାହୁଙ୍କର ଦିବ୍ୟ ଅନୁଭୂତି ଗୁଡ଼ିକୁ ଦେଖିବା ଆରମ୍ଭ କରିଦେଲେ। ସବୁ ଶୁଣୁଥାନ୍ତି, ଆଉ ମହାପ୍ରଭୁଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖି ଚାଲିଥାନ୍ତି। ବ୍ୟତିବ୍ୟସ୍ତ ମନଟା ବି
ଟିକେ ଶାନ୍ତ ପଡ଼ିବାକୁ ଲାଗିଲା। ଆଉ କଳା ଠାକୁରଙ୍କ ପ୍ରତି ବିଶ୍ୱାସ ଭାବ ବି ଆହୁରି ବଢ଼ିବାକୁ ଲାଗିଲା। ମନେ ମନେ ଭାବୁଥାନ୍ତି, ସାଥିରେ ତ ମୋ ପରିବାରର ସୁଖିଆ ମୋ ମାଲିକ ମହାପ୍ରଭୁ ଅଛନ୍ତି, ମୁଁ ବା ଡରିବି କାହିଁକି? ତା ମାଟିରେ ମୋତେ ସେ ଜନ୍ମ ଦେଇଛି, ସେ କ'ଣ ମୋତେ ପର କରିପାରିବ? ସେ ମୋତେ ନିଶ୍ଚୟ ଏହି ବଡ଼ ବିପଦରୁ ରକ୍ଷା କରିବ। ଏମିତି କହି ନିଜ ମନଟାକୁ ଟିକେ ସାନ୍ତ୍ୱନା ଦେଇ ଚାଲିଥାନ୍ତି। ସେହିପରି ବେଡ଼ରେ ପଡ଼ି ରହିଥାନ୍ତି ଅନିଲ। ଆଉ ଔଷଧ ଖାଇବା ଚାଲୁ ରଖୁଥାନ୍ତି, କିନ୍ତୁ ମୁଣ୍ଡ ବୁଲାଇବା ଟିକିଏ ବି କମୁନଥାଏ। ଏମିତି ହୋଇ ମାସେରୁ ଅଧିକ ସମୟ ହୋଇଗଲାଣି। ଏଥିପାଇଁ ଟିକେ ଚିନ୍ତାରେ ପଡ଼ିଗଲେ ଅନିଲ। ପାଖାପାଖି ବରଷେ ବିତିଗଲାଣି, ଛୁଟି ନେଇ ଘରକୁ ଯାଇନାହାନ୍ତି। ଘର ଲୋକ ଏପଟେ ଖବର ପାଇ ଚିନ୍ତାରେ ପଡ଼ିଗଲେଣି। ଏମିତିରେ ଅନିଲକୁ କିଛି ଉପାୟ ମଧ୍ୟ ଦିଶୁନଥାଏ। ମେଡ଼ିକାଲ ସେକ୍ସନରେ ପଚାରିବାରୁ ସେମାନେ କହିଲେ, ପ୍ରମୋସନ ପାଇଁ ବୋର୍ଡ଼କୁ ଆହୁରି ମାସେ ସମୟ ଲାଗିପାରେ। ଏମିତି କଥା ଶୁଣି ଅନିଲ ମନେ ମନେ ମନ ଦୁଃଖ କରିବାକୁ ଲାଗିଲେଣି। ମନେ ମନେ ମହାପ୍ରଭୁଙ୍କୁ ଡାକିଲେଣି, ମହାପ୍ରଭୁ, ମୁଁ ତୁମକୁ ଦିନରାତି ଡାକୁଛି। ମୋର ସବୁ ଦାୟିତ୍ୱ ତୁମ ଉପରେ ଛାଡ଼ି ଦେଇଛି ମହାପ୍ରଭୁ। ତୁମେ ହିଁ ଏଣିକି ମୋର ସର୍ବେସର୍ବା ମହାପ୍ରଭୁ। ତୁମେ ମୋତେ ଯେଉଁଆଡ଼େ ନେଇଯିବ ସେଇଆଡ଼େ ଯିବି ମୁଁ ମହାପ୍ରଭୁ। ଏମିତି କହି କୋହଭରା ମନରେ ପ୍ରଣାମ କରି ଚାଲିଥାନ୍ତି ମହାବାହୁଙ୍କୁ। ସେଦିନ ରବିବାର ଥାଏ, ହସ୍ପିଟାଲଟା ବି ବନ୍ଦ ଥାଏ। ହସ୍ପିଟାଲ ଆଗରେ ଠିଆ ହୋଇ ଅନିଲ ତାଙ୍କର ପ୍ରମୋସନ ବିଷୟରେ ଭାବୁଥାନ୍ତି, ଆଉ ଠାକୁରଙ୍କୁ ଡାକି ଚାଲିଥାନ୍ତି। ଆଉ ତାଙ୍କୁ ଏକ ଅଚାନକ ଶକ୍ତିର ଅନୁଭବ ହେବାକୁ ଲାଗିଲା। ସତେ ଯେମିତି କିଏ ତାକୁ ଡାକି ପକାଉଛି, ଆଉ ତାଙ୍କୁ କହି ଚାଲିଛି, ଯାଅ, ସେଠି ସେକ୍ସନ ଅଫିସର ଅଛନ୍ତି, ତାଙ୍କୁ ଦେଖା କର। ଅନିଲ ମଧ୍ୟ ବୁଝିପାରିଲେନି ତାଙ୍କ ମସ୍ତିଷ୍କ ଭିତରେ କ'ଣ ଗୋଟିଏ ଚାଲିଛି ବୋଲି। ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଗଲେ। ଭିତରକୁ ଯାଇ ଦେଖିଲେ ଯେ ମେଡ଼ିକାଲ ଅଫିସ ବନ୍ଦ। ହେଲେ ଯେଉଁ ଲୋକ ପାଖରେ ଅନିଲଙ୍କର କାମ ଥିଲା, ସେହି ଲୋକ ଜଣକ ବାହାରେ ଠିଆ ହୋଇଛନ୍ତି। ହଠାତ୍ ଅନିଲ ବିଶ୍ୱାସ କରିପାରିଲେନି। ସାଙ୍ଗେ ସାଙ୍ଗେ ଯାଇ ସେ ଅଧିକାରୀଙ୍କୁ କହିବାକୁ ଲାଗିଲେ, ମୋର କାମଟା ଟିକିଏ ଜଲ୍ଦି କରିଦିଅନ୍ତୁ ସାର୍। ମାସେ ହେଲା ମୋର ପ୍ରମୋସନଟା ପେଣ୍ଡିଂ ହୋଇ ପଡ଼ିଛି। ବର୍ଷେ ହେବ ଛୁଟି ନେଇନାହିଁ, ଘର ଲୋକଙ୍କୁ ଟିକିଏ ବି ଦେଖିନି। ସତେ ଅବା ସେ ଅଧିକାରୀଙ୍କୁ ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ। ସେ ଅଧିକାରୀ ଜଣକ କହିଲେ, ହଉ ଠିକ୍ ଅଛି ଆଜ୍ଞା, ଆପଣଙ୍କ କାମଟା ମୁଁ ଶୀଘ୍ର କରିଦେବି। ଯେତେ ଜଲ୍ଦି ହେବ ଆପଣଙ୍କ କାମଟା କରିଦେବି। ତା ପରଦିନ ଅର୍ଥାତ୍ ସୋମବାର ଦିନ ସେ ଅଫିସର ଆସିଲେ। ତାଙ୍କୁ ଦେଖି ଅନିଲ ଭାବୁଥାନ୍ତି, ବୋଧେ ମହାପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋ କାମ କରିବା ପାଇଁ। ସତକୁ ସତ କିଛି ସମୟ ପରେ ଅନିଲଙ୍କ କାମଟା ବି ହେଇଗଲା। ଆଉ ସେ ଅଫିସର ହସ୍ପିଟାଲରୁ ଡିସଚାର୍ଜ ବି ହେଇଗଲେ। ଆଉ ପ୍ରମୋସନ କାମଟା ବି ସୁରୁଖୁରୁରେ ହୋଇଗଲା। ଅନିଲ ମହାପ୍ରଭୁଙ୍କୁ ମନେ ମନେ ସୁବର୍ଣ୍ଣ କରି ଧନ୍ୟବାଦ ଜଣାଇଲେ। ଆଉ କହୁଥାନ୍ତି, ମହାବାହୁ, ଡାକିଦେଲି ବୋଲି ମୋ କଥା ଶୁଣିଦେଲ ମଣିମା। ପ୍ରମୋସନଟା ମୋର ବହୁ ସୁରୁଖୁରୁରେ କରାଇଦେଲ। କିନ୍ତୁ ମୋର ରୋଗ ପାଇଁ ବହୁ ଚିନ୍ତିତ ମଣିମା। ମୁଁ ତ ସ୍ୱାର୍ଥପର ହୋଇ ତୁମକୁ ଡାକୁଛି, ମୋ ମୁଣ୍ଡ ରୋଗ ଟିକେ ଭଲ କରିଦିଅ ଠାକୁରେ। ଏମିତି କହି ସେଦିନ ବିତିଗଲା। ଠିକ୍ 5 ଦିନ ଯାଇଛି କି ନାହିଁ, ଅନିଲ ଅନୁଭବ କଲେ ଯେଉଁ ମେଡ଼ିସିନ ଖାଉଥିଲେ କାମ କରୁନଥିଲା, ସେଇ ମେଡ଼ିସିନ ଆଜି କାମ କରିବା ଆରମ୍ଭ କଲାଣି। ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ ଅନିଲ। ସବୁକିଛି ଆଶ୍ଚର୍ଯ୍ୟଜନକ ଭାବେ ଘଟି ଚାଲିଥିବାରୁ ମନେ ମନେ ପ୍ରଫୁଲ୍ଲିତ ହୋଇପଡ଼ିଲା ଅନିଲ। ଆଉ ମାର୍ଚ୍ଚ ମାସରେ ଅନିଲଙ୍କର ଛୁଟିଟା ବି ଆପ୍ରୁଭ୍ ହୋଇଗଲା। ଘରକୁ ଆସୁ ଆସୁ ସିଧା ଧାଇଁଲେ ପୁରୀ ଜଗନ୍ନାଥଙ୍କ ପାଖକୁ। ରକ୍ତ ସିଂହାସନରେ ରକ୍ତ ଅଧୀରକୁ ଦେଖିଦେଇ ଆଖିରୁ ଧାର ଧାର ଲୁହ ଗଡ଼ାଇ ଚାଲିଥାନ୍ତି। ଆଉ କହିବାକୁ ଲାଗିଛନ୍ତି, ମଣିମା, ମୋ ପାଖରେ ରହି ସୁରୁଖୁରୁରେ ସବୁ କିଛି କରାଇଦେଲେ। ହଁ ପ୍ରଭୁ, ମୁଁ ସ୍ୱାର୍ଥରେ ପଡ଼ି ତୁମକୁ ଡାକିଛି, ମୋ ଦୋଷ ଧରିବନି ମହାପ୍ରଭୁ। କୋଟି କୋଟି ଓଡ଼ିଆର ଯେମିତି ମୁରବୀ ହୋଇ ରହିଛ, ସେହିପରି ମୋ ଜୀବନରେ ତୁମେ ମଧ୍ୟ ମୁରବୀ ମଣିମା। ଏ ଅଧମ ଉପରେ ତୁମର କୃପା ରଖିଥିବ ମଣିମା। ଠାକୁରଙ୍କ ମୁହଁକୁ ଚାହିଁ ଅନୁଭବ କରୁଥିଲେ ଯେ ସତେ ଯେମିତି କଳା ଠାକୁର ମୋତେ ଆଖି ମାରି କହୁଛନ୍ତି, ମୁଁ ଅଛି, ତୁ ଜମା ବ୍ୟସ୍ତ ହୁଅନା। ଛଳ ଛଳ ଆଖିରେ ଅନିଲ ସେଦିନ 4 ଥର ଦର୍ଶନ କରିଛନ୍ତି। ସବୁଥର ଭଲରେ ଦର୍ଶନ କରିଥିଲେ, ହେଲେ ମନଟା ବି ବୁଝୁନଥାଏ
ସେଦିନ ମନ ଭରି ମହାବାହୁଙ୍କ କମଳ ବଦନରୁ ଭାବର ମହକୁ ପିଇ ଚାଲିଥିଲେ ଅନିଲ। ଏବେ ସୁସ୍ଥ ଅଛନ୍ତି ଅନିଲ, ଆଉ ଶୟନେ ସପନେ ଜାଗରଣରେ ମହାବାହୁଙ୍କୁ ସୁମରଣା କରୁଛନ୍ତି। ସତରେ ଯିଏ ତାକୁ କାଠ ଭାବେ ସିଏ ତ ତା ପାଇଁ କାଠ, ଆଉ ଯିଏ ତାକୁ ସର୍ବସ୍ୱ ମାନି ନିଏ ସିଏ ତ ତା ପାଇଁ ସବୁକିଛି ହୋଇଯାଏ। ସେଥିପାଇଁ ତ ବିଶ୍ୱାସ କରନ୍ତୁ, ସିଏ ବିସ୍ମିତ କଲା ଭଳି ଫଳ ଦେବ। ଖୋର୍ଦ୍ଧା ଜିଲ୍ଲା ପାଟଣା ଗାଁରୁ ଅନିଲ ଭାଇ ପଠାଇଥିବା ଏକ ଛୋଟିଆ ଅନୁଭୂତିଟିଏ ଭାବୁଛି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ତେବେ ଉପରେ ଦିଆଯାଇଥିବା ମେଲ୍ ଆଇଡ଼ିକୁ ପଠାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିବା ପାଇଁ ଛୋଟିଆ ପ୍ରୟାସଟିଏ। ଭାବୁଛି ଆପଣ ସହଯୋଗର ହାତ ନିଶ୍ଚୟ ବଢ଼ାଇବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସୁଖୀରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।